ବଢ଼ୁଛି ମୋର ମୋ ପଥର ମାଫିଆଙ୍କ ରାଜ। ଦିନ ଦ୍ୱିପ୍ରହରରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ। ଲୁଇସିଂହାରେ ଖାଲି କରିଦେଲେଣି ଜଙ୍ଗଲ ଜମି। ବିଷମ କଟକରେ ଅବଧି ସରିଥିଲେ ବି ପଥର ବ୍ଲାଷ୍ଟିଂ। ସବୁ ଜାଣି ଚୁପ୍ ରାଜସ୍ୱ ବିଭାଗ ଓ ପ୍ରଶାସନ। ଏ ଦୃଶ୍ୟ ହେଉଛି ଲୁଇସିଂହା ତହସିଲରୁ ମାତ୍ର 5 କିଲୋମିଟର ଦୂରର, ଯେଉଁଠି ଆଗରୁ ସବୁଜିମା ଜଙ୍ଗଲ ଥିଲା। ହେଲେ ଏବେ ମୋରମ ତାଡ଼ି କେମିତି ଜଙ୍ଗଲ ସଫା ହୋଇଗଲାଣି। ଏସବୁ ବଡ଼ ବଡ଼ ଗାତ ପୋଖରୀର ଭ୍ରମ ସୃଷ୍ଟି କରୁଛି। ହେଲେ ବାସ୍ତବରେ ଏହା ମାଫିଆଙ୍କ ଦ୍ୱାରା ମୋରମ ଚାଲାଣରେ ସୃଷ୍ଟି ହୋଇଥିବା ଗାତ। ରାତି ହେଉ କି ଦିନ, ଏକର ଏକର ଜମିରୁ ମୋରମ ଲୁଟି ମାଲେମାଲ ହେଉଛନ୍ତି ମାଫିଆ। ପଣ୍ଡାରାଣୀ ଗାଁର ଛାତି ଉପରୁ ବେଧଡ଼କ ଚାଲିଛି ଲଘୁ ଖଣିଜ ଚୋରା ଚାଲାଣ। ହେଲେ ଅଭିଯୋଗ ପରେ ବି ରାଜନୈତିକ ଛତ୍ର ଛାୟା ତଳେ ମାଫିଆମାନେ ଖସି ଯାଉଥିବା ଅଭିଯୋଗ ହୋଇଛି। ଲୁଇସିଂହା ଗୋଟେ ଏହାଦେ ଦୁର୍ନୀତିର ଗନ୍ତାଘର ପାଲଟିଗଲାନ। ଇନ ଯେନ୍ ବି ସରକାରୀ ଅଫିସର ମାନେ ଅଛନ୍, ସେମାନେ ଇନର୍ ଯେନ୍ ବାଲି ମାଫିଆ ହଉ ବା ମୋରମ ମାଫିଆ ହଉ, ଇମାନଙ୍କର ସାଙ୍ଗେ ଅତପ୍ରତ ଭାବରେ ଜଡ଼ିତ ହେଇକିରି କୋଟି କୋଟି ଟଙ୍କା ରାଜସ୍ୱ ଏମାନେ ଖାଉଛନ୍, କୋଟି କୋଟି ଟଙ୍କାର ମୋରମ ଇମାନେ ଚୋରାଚାଲାଣ କରୁଛନ୍, ସରକାରଙ୍କର ରାଜସ୍ୱ କୋଟି କୋଟି ଟଙ୍କା ହାନି ହଉଛେ। ଇନ ପ୍ରତିବାଦ କଲେ ବି ଶୁଣବାର ନାହିଁ, ଇନ ଗୋଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦରକାର। ପ୍ରଶାସନକେ କାଁ ହେଲା ଯେ ନବୀନ ପଟ୍ଟନାୟକ ଟାଇଟ୍ ନାଇଁ କରବା, 5G ବୋଲିକିରି କାଁ ହେଲା ଗୋଟେ ଯୋଜନାଟେ କଲେ, ସେ 5G ର ମୂଲ୍ୟ କାଣା ଅଛି? ଯଦି ମୂଲ୍ୟ ଅଛେ ଇ ପ୍ରକାରର ଦୁର୍ନୀତି ଆଜି ନେଇ ହେତା। ନବୀନ ପଟ୍ଟନାୟକ ଜାଣିକରି ଦୁର୍ନୀତି କରଉଛନ୍। ଲୁଇସିଂହା ଅଞ୍ଚଳରେ ଦୀର୍ଘ ବର୍ଷ ହେବା ବେଆଇନ ଭାବରେ ମୋରମ ଚୋରାଚାଲାଣ ହେଉଥିବା ବେଳେ ଏ ନେଇ କିନ୍ତୁ ପ୍ରଶାସନ ନିରବ ଦୃଷ୍ଟା ସାଇଛି। ତେବେ ଆମେ ଏ ନେଇ ବିଭାଗୀୟ ଅଧିକାରୀ ବା ତହସିଲଦାରକୁ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ପାଇଁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ଭାବରେ ମନା କରିଦେଇଥିଲେ। ତେବେ ଏଠାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାରୀ ଅଧିକାରୀ ଏବଂ ମୋରମ ମାଫିଆଙ୍କ ମଧ୍ୟରେ କିଛି ନା କିଛି ମଧୁଚନ୍ଦ୍ରିକା ଅଛି। ସେହିଭଳି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ନା କାହାର ଡର ଅଛି ନା ଭୟ। କିଭଳି ବେଆଇନ ଭାବେ ଚାଲିଛି ପଥର ବ୍ଲାଷ୍ଟିଂ! ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ଟି ସାର୍ତେଲି ମୌଜାରେ ଥିବା ପଥର ଖାଦାନ। ପଥର ଖନନର ସମୟସୀମା ଚୁକ୍ତି ଅବଧି ସରିଥିଲେ ବି ଏଠାରେ ପଥର ଖନନ କରାଯାଉଛି। ସ୍ଥାନୀୟ ତହସିଲଦାର ଓ ଖଣି ମାଲିକଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଚାଲିଛି, ଆଉ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ହେଲେ ଅଭିଯୋଗ ପରେ ବି ବେଆଇନ କାର୍ଯ୍ୟରେ ଲିପ୍ତ ସରକାରୀ ବାବୁଙ୍କ ଉପରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ ପଥର ଖଣି ବନ୍ଦ ପାଇଁ ଦାବି ଜଣାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏହି ପଥର ଖଣିକୁ କାର୍ଯ୍ୟ କରିବା ପାଇଁ ଯେଉଁ ସମ୍ପୃକ୍ତ ପ୍ରଶାସନ ଅଧିକାରୀ ଅଛନ୍ତି ତାହାଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପଥର ଖଣିକି ବନ୍ଦ କରି ଦିଆଯାଉ। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ରାଜସ୍ୱର ମହାଲୁଟ ଚାଲିଛି, ହେଲେ ଆକ୍ସନ ନେବେ କ'ଣ? ଏଠାରେ ସରକାରୀ ଅଧିକାରୀ ହିଁ ନିଜେ ଲୁଟରେ ସାମିଲ। ପ୍ରଶ୍ନ, କାହିଁକି ଚୁପ୍ ରାଜସ୍ୱ ବିଭାଗ? ମାଫିଆଙ୍କ ସହ ହୋଇଛି କି ବଡ଼ ଡିଲ୍? କ'ଣ କରୁଛନ୍ତି ରାଜସ୍ୱ ମନ୍ତ୍ରୀ? ରାୟଗଡ଼ା ଜିଲ୍ଲା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ସହ, ବଲାଙ୍ଗୀର ଜିଲ୍ଲା ଲୁଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।